ଭାଇ ନମସ୍କାର। ଘଟଣା ହେଉଛି କିଛି ଏଭଳିଆ ଯେ କିଛି ଦିନ ପୂର୍ବରୁ ମୁଁ ଗୋଟେ ପୋଲ୍ କରିଥିଲି, ଭୋଟିଂ କରିଥିଲି ମୋର ଯେତିକି ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ଅଛି, ଯେ ନେକ୍ସଟ ଇଣ୍ଟରନ୍ୟାସନାଲ ଟ୍ରିପ୍ କେଉଁଠିକି ଯିବା 2022। ତ ଦୁଇଟା ଅପସନ୍ ରଖିଥିଲି, ଗୋଟେ ହେଉଛି ଥାଇଲାଣ୍ଡ, ଗୋଟେ ହେଉଛି ଭିଏତନାମ। ଆଣ୍ଡ ଭେରି ଫ୍ରାଙ୍କଲି ସେଇ ମ୍ୟାକ୍ସିମମ୍ ଥାଇଲାଣ୍ଡ ହିଁ ଆସିଥିଲା, କେବଳ ଆଇ ଫାର୍ ଫ୍ରମ୍ ହୋମ୍ ମୋର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି ତା ଦେହରେ ହିଁ ଭିଏତନାମ ଆସିଥିଲା। ବଟ୍ ଏନିୱେଜ୍ ମୁଁ ବି ପ୍ରଥମେ ଭାବିଥିଲି ଥାଇଲାଣ୍ଡ ହିଁ ଯିବା ପାଇଁ, କିନ୍ତୁ ଯେହେତୁ ଥାଇଲାଣ୍ଡ ଆଗରୁ ମୁଁ ଯାଇଛି ଆଣ୍ଡ ମୁଁ ଯେଉଁ ଭାଇଙ୍କ ସାଙ୍ଗେ ଯାଉଥିଲି ତାଙ୍କ ସାଙ୍ଗରେ ମୋର ଡିସ୍କସନ୍ ହେଲା ଆଣ୍ଡ ଆମେ ଡିସାଇଡ଼ କଲୁ ଆମେ ଯିବୁ ଭିଏତନାମ। ତ ଅଲମୋଷ୍ଟ 1 month ପୂର୍ବରୁ ହିଁ ଏସବୁ ଆରେଞ୍ଜମେଣ୍ଟ ଷ୍ଟାର୍ଟ ହୋଇଯାଇଥିଲା ଆଉ ସେ ସମୟ ଆସି ପହଞ୍ଚିଗଲାଣି ଭିଏତନାମ ବାହାରିବାର ଟାଇମ୍। ତ ଆଜି ହେଉଛି 31 May ଆଉ ଆଜି ରାତିରେ ମୁଁ ବାହାରୁଛି ଏଠୁ କୋଲକାତା, ମାନେ ଭୁବନେଶ୍ୱରରୁ କୋଲକାତା, ଆଣ୍ଡ କୋଲକାତାରୁ କାଲି ମୋର ଫ୍ଲାଇଟ୍ ଅଛି ଭିଏତନାମକୁ। ଭାଇ ବହୁତ ହି ମଜା ହେବାର ଅଛି, ବହୁତ ହି ମସ୍ତି ହେବାର ଅଛି, ତେଣୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେବଳ ୟୁଟ୍ୟୁବରେ ନୁହଁ, ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ଯେଉଁଟା ଅଛି ତା ଦେହରେ ମଧ୍ୟ ମୁଁ ରେଗୁଲାର ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ଅପଲୋଡ଼ କରିବି, ଷ୍ଟୋରି ରିଲ୍ସ ଆଣ୍ଡ ଲଟ୍ସ ଅଫ୍ ଫନ୍। ଭିଏତନାମ ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଏ ଟ୍ରିପ୍ଟାକୁ, ଏ ସିରିଜ୍ଟାକୁ ଦେଖିବା କଥା, କାରଣ ଭିଏତନାମ ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ପ୍ଲେସ୍, ବହୁତ ହି ଚିପ୍ ଡେଷ୍ଟିନେସନ୍ ଯଦି ଆପଣ ଟ୍ରାଭେଲ ଇଣ୍ଟରନ୍ୟାସନାଲ ଟ୍ରାଭେଲ କରିବା ପାଇଁ ଚାହୁଁଛନ୍ତି। ତେବେ କ'ଣ ପାଇଁ ସେଇଟା ଇଣ୍ଟରେଷ୍ଟିଂ ସେଇଟା ଆପଣ ଦେଖିଲେ ହିଁ ଜାଣିବେ, ଯେଉଁଟାକି ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି, ତେଣୁ ଲେଟ୍ସ ହୋପ୍ ଫର୍ ଦ ବେଷ୍ଟ ଆଣ୍ଡ ଲେଟ୍ସ ରେଡ଼ି ଟୁ ହାଭ୍ ଦ ଫନ୍। ତାହେଲେ ଆରମ୍ଭ କରିବା ଆମର ଭିଏତନାମ ସିରିଜ୍, ଭିଏତନାମର ଯାତ୍ରା, ଚାଲନ୍ତୁ।